आमे आरंभ करिबा प्रथम अध्याय संबड़र द्वितीय पाठ भू संबड़। आम्भे माने भूमि उपरे बास करूँ। आमर समस्त प्रकार सामाजिक और अर्थनैतिक कार्यकलाप ଏହା ଉପରେ କାର୍ଯ୍ୟକାରୀ କରାଯାଇଥାଏ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଇଥାଏ। ଯେହେତୁ ଆମେ ଭୂମିରୁ ବହୁତ କିଛି ଆମର ଉପକାରିତା ପଦାର୍ଥ ବସ୍ତୁ ଶକ୍ତି ପାଇଥାଉ, ଭୂମିକୁ ମଧ୍ୟ ଏକ ସମ୍ବଳ ରୂପେ ବିବେଚିତ କରାଯାଇଥାଏ ଏବଂ ଭୂମିଠାରୁ ଆମେ ପ୍ରାକୃତିକ ଭାବେ ଏବଂ ପ୍ରକୃତିରୁ ଭୂମି ଆମକୁ ମିଳିଛି, ଯାହାକି ଏକ ପ୍ରାକୃତିକ ସମ୍ବଳ, ଯାହାକି ପ୍ରକୃତିର ଏକ ମୂଲ୍ୟ ଦାନ, ଯାହା ଆମର ବହୁ କାର୍ଯ୍ୟକାରୀ ହୋଇଥାଏ। ଭୂ ସମ୍ବଳର ବିନିଯୋଗ। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମସ୍ତ ଜୀବଜଗତର ଭାର ବହନ କରିଥାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ସେଗୁଡ଼ିକ ହେଲା କ ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ଭୂମିରୁ ମନୁଷ୍ୟ ବହୁତ କିଛି ନିଜର ଆବଶ୍ୟକତା ପାଇଥାଏ। ସେଗୁଡ଼ିକ ତଳେ ବର୍ଣ୍ଣନା କରାଯାଇଛି। ଯେପରିକି କରେ ଲେଖା ହେଇଛି ଯେ ଭୂମିରୁ ମନୁଷ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଥାଏ, ଯାହାକି ମନୁଷ୍ୟର ମୌଳିକ ଆବଶ୍ୟକତା ଅଟେ। ଏବଂ ଖ ଭୂମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇଥାଏ, ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଇଥାଏ। ଯେହେତୁ ମନୁଷ୍ୟର ଏକ ମୌଳିକ ଆବଶ୍ୟକତା ରହିଛି ଖାଦ୍ୟ ଯାହାକି ଚାଷ କରିବା ଦ୍ୱାରା ଆମକୁ ମିଳିଥାଏ। ଚାଷ ଯାହାକି ଆମେ ଭୂମି ଉପରେ କରିଥାଉ, ତେଣୁ ଭୂମି ଆମର ଚାଷ କାର୍ଯ୍ୟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହିପରି ଭାବେ ଭୂମିକୁ ଆମେ ନିଜ କାର୍ଯ୍ୟରେ ବିନିଯୋଗ କରିଥାଉ। ସେହିପରି ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ଭୂମି ଉପରେ ହିଁ ଆମେ ଅବସ୍ଥାନ ଏବଂ ଭୂମି ଉପରେ ଘର, ଶିକ୍ଷା, ସ୍ୱାସ୍ଥ୍ୟ, ହସ୍ପିଟାଲ, ସ୍କୁଲ, କଲେଜ, ବହୁତ କିଛି କାରଖାନା ବି ଭୂମି ଉପରେ ହିଁ ଅଛି। ତେଣୁ ଭୂମିରେ ବହୁତ କିଛି ଜିନିଷ ସ୍ଥାପିତ କରାଯାଇଛି। ଏହିପରି ଭାବରେ ଭୂମିକୁ ଆମେ ବିନିଯୋଗ କରିଥାଉ। ଆମର ନେକ୍ସଟ ଅଛି ଘ ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀ ବନ୍ଦର, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥାଏ। ଘରେ କୁହାଯାଇଛି ଯେ ଭୂମି ଉପରେ ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର, କେନାଲ ମଧ୍ୟ ସ୍ଥାପିତ କରାଯାଇଥାଏ ଏବଂ ପରିବହନ ମଧ୍ୟ ଭୂମି ଉପରେ ହିଁ ସଞ୍ଚାଳନ ହୋଇଥାଏ। ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ଭୂମି ଉପରେ ସ୍ଥାପିତ ହୋଇଥାଏ। ଓ ଭୂମିର ଉପରି ଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଉଛି। ଆମେ ବହୁତ କିଛି ଭୂମି ଉପରୁ ବି ମିଳିଥାଏ, ବହୁତ କିଛି ଜିନିଷ ଭୂମି ତଳୁ ମିଳିଥାଏ। ଭୂମି ଉପରୁ ଆମକୁ କେଉଁ ଜିନିଷ ମିଳିଥାଏ ନା, ଭୂମିକୁ ଆମେ ଚାଷ କରିକି ତାହାଠୁ ଆମେ କୃଷି କାର୍ଯ୍ୟ କରିଥାଉ। ଭୂମି ଉପରେ ସେହିପରି ଶସ୍ୟ ଉତ୍ପାଦନ କରିଥାଉ ଏବଂ ଶସ୍ୟକୁ ଆମେ କାରଖାନାରେ ପଠାଇଥାଉ। ତାହା ଆମକୁ ପ୍ୟାକିଂ ହିସାବରେ ଯୋଗାଇ ହେଉଛି ଏବଂ ଭୂମି ତଳୁ ବହୁତ କିଛି ଖଣିଜ ପଦାର୍ଥ ଯେପରିକି ଲୁହା ଇତ୍ୟାଦି ଯନ୍ତ୍ରାଂଶ ଜିନିଷ ଗୁଡ଼ା, ଆଉ ରହିଲା ଖଣିଜ ତୈଳ, ଖଣିଜ ପଦାର୍ଥ ଯେପରିକି କୋଇଲା, ସେଠୁ କୋଇଲାରୁ ହୀରା ମିଳୁଛି। ସେହିପରି ଭାବରେ ବହୁତ କିଛି ଜିନିଷ ଆମକୁ ଭୂ ଅଭ୍ୟନ୍ତରରୁ ମଧ୍ୟ ମିଳିଥାଏ। ଭୂପୃଷ୍ଠରେ ଥିବା ଅରଣ୍ୟ
ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଭୂପୃଷ୍ଠରେ ଅରଣ୍ୟ ତୃଣଭୂମି ଏବଂ ମନୁଷ୍ୟ ପ୍ରାଣୀ ବାସ କରିଥାନ୍ତି ଏବଂ ସେମାନେ ନିଜ ପରସ୍ପର ସହିତ ମିଶି ଏକ ଅନୁକୂଳ ସଂସ୍ଥା ସୃଷ୍ଟି କରିଥାନ୍ତି, ପରିବେଶ ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା କି ବିଶ୍ୱ ଜଳବାୟୁ ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀ, ଉଦ୍ଭିଦ, ମନୁଷ୍ୟ, ଜଙ୍ଗଲ ସମସ୍ତେ ପ୍ରକୃତି ସହିତ ପରସ୍ପର ନିର୍ଭରଶୀଳ। ଯେପରିକି ଆମେ ପ୍ରକୃତି ଉପରେ ନିର୍ଭରଶୀଳ, ପ୍ରକୃତିରୁ ଆମକୁ ପ୍ରକୃତିରୁ ବର୍ଷା ହେଉଛି, ଖରା ହେଉଛି, ଯାହାକି ଆମର ଆବଶ୍ୟକତା। ଯାହାଦ୍ୱାରା କି ବିଶ୍ୱ ଜଳବାୟୁ ନିୟନ୍ତ୍ରିତ ହୋଇଥାଏ। ପାଣିପାଗର ଅର୍ଥାତ୍ ସେଇ ପାଣିପାଗ ଜଳବାୟୁ ଠିକ୍ ଭାବରେ ହୋଇଥାଏ। ନେକ୍ସଟ ଟପିକ୍ ରହିଲା ଭୂସମ୍ବଳର ପ୍ରକାର ଭେଦ। ଭୂପୃଷ୍ଠରେ ବିଭିନ୍ନ ପ୍ରକାରର ଭୂସମ୍ବଳ ଦେଖାଯାଇଥାଏ। ଭୂପୃଷ୍ଠର ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ଭୂପୃଷ୍ଠର ସମୁଦାୟ ଆୟତନ ଶତକଡ଼ା 29% ସ୍ଥଳଭାଗ ଏବଂ 71% ଜଳଭାଗ। ଉଚ୍ଚାବାଚ ଦୃଷ୍ଟିରୁ ସମୁଦ୍ର ପତନଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ 3 ଭାଗରେ ବିଭକ୍ତ କରାଯାଇଛି, ଯଥା ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି ଏବଂ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଏହା ବ୍ୟତୀତ ସମୁଦ୍ର, ହ୍ରଦ ଓ ଦ୍ୱୀପ ମଧ୍ୟ ଏଥିରେ ଅନ୍ତର୍ଗତ। ଏଠାରେ କୁହାଯାଇଛି ଯେ ଭୂପୃଷ୍ଠରେ ଭୂସମ୍ବଳ ବିଭିନ୍ନ ପ୍ରକାର ରହିଥାଏ। ଭୂସମ୍ବଳ ବିଭିନ୍ନ ପ୍ରକାର ରହିଥାଏ ମତଲବ ସବୁ ଜାଗାରେ ଭୂମି ସମାନ ନଥାଏ। କେଉଁ ଜାଗାରେ କେଉଁଠି ସମତଳ ଅଛି, କେଉଁଠି ଉଚ୍ଚା ଅଛି, ସେପରି ଭୂମି ସବୁ ଜାଗାରେ ସମାନ ନଥାଏ। ଭୂପୃଷ୍ଠ ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ଆମେ ଜାଣିଛୁ ପୃଥିବୀ ପୁରା ଭୂସମ୍ବଳକୁ ନେଇ ଗଠିତ ନୁହେଁ। ଆମର 3 ଭାଗ ଜଳ, 1 ଭାଗ ସ୍ଥଳଭାଗ। ସେହିପରି ଏଠି କୁହାଯାଇଛି ଯେ ଜଳଭାଗ ଓ ସ୍ଥଳଭାଗକୁ ନେଇ ଭୂପୃଷ୍ଠ ଗଠିତ। ସେହିପରି ଭୂପୃଷ୍ଠରେ 29% ସ୍ଥଳଭାଗ ରହିଛି ଏବଂ 71% ଜଳଭାଗ ରହିଛି। ଯେପରି ଏଠି କୁହାଯାଇଛି ଯେ ଭୂପୃଷ୍ଠ ବିଭିନ୍ନ ପ୍ରକାର ଭୂସମ୍ବଳକୁ ନେଇ ଗଠିତ, ସେଥିପାଇଁ ଉଚ୍ଚାବାଚ ଦୃଷ୍ଟିରୁ ସମୁଦ୍ର ପତନଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂମିକୁ 3 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରହିଛି ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ଅଞ୍ଚଳ ବା ଭୂସମ୍ବଳକୁ ପାର୍ବତ୍ୟ ଭୂମି ବୋଲି କୁହାଯାଇଥାଏ। ନେକ୍ସଟ ରହିଛି ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ଭୂସମ୍ବଳକୁ ମାଳଭୂମି ବୋଲି କୁହାଯାଇଥାଏ ଏବଂ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ସମୁଦ୍ର ଉପକୂଳବର୍ତ୍ତୀ ଭୂସମ୍ବଳକୁ ସମତଳ ଭୂମି ବୋଲି କୁହାଯାଇଛି। ଯେପରିକି ସମୁଦ୍ର, ହ୍ରଦ ସମତଳ ଭୂମିର ଅନ୍ତର୍ଗତରେ ଯିବେ। ନେକ୍ସଟ ଅଛି ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଏହାର ପ୍ରାୟ ଶତକଡ଼ା 43% ସମତଳ ଭୂମି, ଶତକଡ଼ା 30% ପାର୍ବତ୍ୟ ଭୂମି ଏବଂ ଶତକଡ଼ା 23% ମାଳଭୂମିର ଅନ୍ତର୍ଭୁକ୍ତ। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି,
ଛୋଟ ନାଗପୁରର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି ଇତ୍ୟାଦି ମାଳଭୂମି ଏବଂ ହିମାଳୟ, ବିନ୍ଧ୍ୟ, ଆରାବଳୀ ପୂର୍ବ ଓ ପଶ୍ଚିମ ଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାରର ଭୂସମ୍ବଳର ଉଦାହରଣ। ଭାରତରେ ଭୂସମ୍ବଳର ଆୟତନ ରହିଛି 32,87,000 ବର୍ଗ କିଲୋମିଟର। ଏଥିରେ ଆମେ ଜାଣିଛୁ ବିଭିନ୍ନ ପ୍ରକାରର ଭୂସମ୍ବଳ ରହିଛି। ଏଥିରେ ରହିଛି 43 ଭାଗ ସମତଳ ଭୂମି ରହିଛି, 30 ଭାଗ ରହିଛି ପାର୍ବତ୍ୟ ଭୂମି, 27 ଭାଗ ରହିଛି ମାଳଭୂମି। ସବୁଠୁ ଅଧିକା ଆମର ରହିଛି ସମତଳ ଭୂମି। ଭୂପୃଷ୍ଠରେ ଯେତିକି ଭାଗ ମାନେ ଏଠି କୁହାଯାଇଛି ଯେ 29 ଭାଗ ସ୍ଥଳଭାଗ ଅଛି, ସେହି ସ୍ଥଳଭାଗରେ 43 ଭାଗ ସମତଳ ଭୂମି ଅଛି। ସବୁଠୁ ଅଧିକା ମାତ୍ରାରେ ସମତଳ ଭୂମି ଭୂସମ୍ବଳ ଅର୍ଥାତ୍ ସମତଳ ଭୂମିର ଅଧିକ ପରିମାଣରେ ରହିଛି। ସେହିପରି କମ୍ ପରିମାଣରେ ଅର୍ଥାତ୍ 27 ଭାଗ ମାଳଭୂମି ରହିଛି। ଯେପରିକି ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ସମତଳ ଭୂମିର ଅନ୍ତର୍ଗତରେ ଯିବେ। ସେହିପରି ଦାକ୍ଷିଣାତ୍ୟ ମାଳଭୂମି, ନାଗପୁର ମାଳଭୂମି, ରେୱା ମାଳଭୂମି ଇତ୍ୟାଦି ମାଳଭୂମିର ଅନ୍ତର୍ଗତ ଏବଂ ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବ ଓ ପଶ୍ଚିମ ଘାଟ ଇତ୍ୟାଦି ପାର୍ବତ୍ୟ ଭୂମିର ଅନ୍ତର୍ଗତରେ ଯିବେ। ଏହା ହେଲା ଭୂସମ୍ବଳର ବିଭିନ୍ନ ପ୍ରକାରର ଉଦାହରଣ। ସମତଳ ଭୂମି କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ପାର୍ବତ୍ୟ ଭୂମି ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ମାଳଭୂମି ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ବିଭିନ୍ନ ସମ୍ବଳର ଗନ୍ତାଘର। ଯେପରିକି ଏଠାରେ କୁହାଯାଇଛି ଯେ ସମତଳ ଭୂମିରେ କୃଷି, ଶିଳ୍ପ ଏବଂ ଜନବସତି ସୁବିଧା ହୋଇଥାଏ। ସମତଳ ଭୂମିରେ ଆମେ ବହୁତ ସୁବିଧାର ସହିତ କୃଷି କାର୍ଯ୍ୟ କରିଥାଉ, ଶିଳ୍ପ କରିଥାଉ ଏବଂ ଜନବସତି ସ୍ଥାପନରେ ମଧ୍ୟ ସମତଳ ଭୂମିରେ ହିଁ ଆମେ ଏସବୁ କାର୍ଯ୍ୟ କରିଥାଉ। ସେହିପରି ପାର୍ବତ୍ୟ ଭୂମିରେ ଜଳ ଉତ୍ସ ଏବଂ ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ ହୋଇଥାଏ। ମାଳଭୂମିରେ ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ରହିଥାନ୍ତି। ନେକ୍ସଟ ଅଛି ପାହାଡ଼, ପର୍ବତ ଓ ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ପତଳା। ମୁଁ ଆଉଥରେ ରିପିଟ୍ କରୁଛି। ପାହାଡ଼, ପର୍ବତ ଓ ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତାର ଜଳ ଧାରଣ କ୍ଷମତା କମ୍ ହୋଇଥାଏ। ତେଣୁ ଏହିସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ହୋଇନଥାଏ। ମାତ୍ର ସମତଳ ଭୂମିର ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଲାଭଜନକ ହୋଇଥାଏ। ଆମକୁ ଜଣାଥିବ ଯେ ଉଚ୍ଚା ଥିବା ଜାଗାରେ କୃଷି କାର୍ଯ୍ୟ ଭଲ ଭାବରେ ହୋଇନଥାଏ ଏବଂ ଯେପରିକି ଏଠି କୁହାଯାଇଛି ପାହାଡ଼, ପର୍ବତ, ମାଳଭୂମି ଏହାର ମୃତ୍ତିକାର ଯେଉଁ ସ୍ତର ରହିଛି ସେ ବହୁତ ପତଳା, ତାର ଜଳ ଧାରଣ କ୍ଷମତା ବହୁତ କମ୍ ରହିଥାଏ, ଯାହାଦ୍ୱାରା ଏଠାରେ କୃଷି କାର୍ଯ୍ୟ କରିବା ବିଲକୁଲ ଲାଭଜନକ ହୋଇନଥାଏ। କିନ୍ତୁ ସେହି ସ୍ଥାନରେ ଆମେ ଯଦି ସମତଳ ଭୂମିରେ କୃଷି କାର୍ଯ୍ୟ କରିଥାଉ ତାହେଲେ ଆମକୁ ବହୁତ ଲାଭ ମିଳିଥାଏ, କାରଣ ସମତଳ ଭୂମିର ମୃତ୍ତିକା ବହୁତ ଉର୍ବର ରହିଥାଏ। ତେଣୁ ଏଠାରେ କୃଷି କରିବା ଅଧିକ ଲାଭଜନକ ହୋଇଥାଏ ଏବଂ ସମତଳ ଭୂମିର ମୃତ୍ତିକାରେ ଜଳ ଧାରଣ କ୍ଷମତା ଅଧିକ ମାତ୍ରାରେ ରହିଥାଏ। ଭୂ ଉଚ୍ଚାବାଚ ଓ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର ପ୍ରାୟ 55% କୃଷି କାର୍ଯ୍ୟ କରାଯାଇଥାଏ। ଏହା ସମଗ୍ର ପୃଥିବୀର ହାରାହାରି କୃଷି ଭୂମିର ହାର ଅପେକ୍ଷା ଯଥେଷ୍ଟ ଅଧିକ। ପୃଥିବୀରେ ଏହାର ପ୍ରାୟ 11%
आमे जदि कहियाकु जिबा ताहले समतल भूमि रे प्राय 55 भाग कृषि कार्य करा जाय थाए एवं पृथ्वी रे कृषि भूमिर शतकड़ा अधिक रही। जदि आमे कहियाकु जिबा पृथ्वी रे शतकड़ा 11 भाग चाष करा जाए। भू व्यवहार निम्नलिखित उद्देश्य पाई भू संबड़र व्यवहार करा जाय थाए। 1 रे रही अरण्य, 2 रे रही कृषि निमित्त मिलु नथिबा भूमि, क पतित ओ अव्यवहृत भूमि, ख अणकृषि भूमि यथा गृह अनुष्ठान रास्ता घाट शिल्प इत्यादि। 3 अन्यान्य अणकृषि भूमि जहाँकि हैला थ्रीटा आउथर रिपीट करछि। 3 अन्यान्य अणकृषि भूमि जहाँकि अनाबादी जमी व्यतीत, क स्थायी गोचर और चारण भूमि, ख फड़ बगीचा पाई व्यवहृत जमी, ग कृषि योग्य पतित भूमि जहाँकि 5 वर्ष धरी कृषि कार्य करा जाउ नथिबा भूमि। 4 अनाबादी भूमि, क चढ़ित अनाबादी 1 वर्ष किंबा ताठारु कम समय पाई कृषि करा जाउ नथिबा भूमि, ख चढ़ित अनाबादी व्यतीत अन्यान्य अनाबादी भूमि 1 वर्ष किंबा 5 वर्ष पाई अव्यवहृत जमी। एठारे आमे भूमि को क्यों क्यों उद्देश्य रे व्यवहार करिथाउ बोली वर्णना करा जायछि। फर्स्ट रे लिखा है जे आमे भूमि को बा भू संबड़ को प्रथमतः अरण्य पाई विनियोग करिथाउ बा भूमि रे प्रथमतः अरण्य को ही प्रथमतः भू संबड़ को अरण्य पाई व्यवहार करा जाय थाए। सेकेंड रे कृषि निमित्त मिलु नथिबा भूमि, कृषि पाई मिलु नथिबा भूमि जेपर कि क रे रहिला पतित ओ अव्यवहृत भूमि, ख अणकृषि भूमि जो अव्यवहृत पतित भूमि अर्थात जो भूमि बिल्कुल व्यवहार करा जाउ नथिबो, एवं अणकृषि भूमि अर्थात जो भूमि रे बिल्कुल कृषि करा जाउ नथिबो। सेपरी भूमि रे आमे गृह अनुष्ठान रास्ता घाट इत्यादि निर्माण करिथा एवं एही परि भाबे कृषि निमित्त मिलु नथिबा भूमि को आमे विनियोग करिथाउ। 3 रे अछि अन्यान्य अणकृषि भूमि जहाँकि अनाबादी जमी जेपरि कि रहिला हमर स्थायी गोचर एवं चारण भूमि, फड़ बगीचा पाई व्यवहृत जमी, ग कृषि योग्य पतित भूमि। अन्यान्य अणकृषि भूमि जो जमी रे बा भूमि रे कृषि करा जाय न थाए जेपरि कि रहिला स्थायी गोचर भूमि जो जगह रे कृषि करा जाय न थाए सेही जगह को चारण भूमि रूप रे व्यवहार करा जाय थाए। फड़ बगीचा मध्य करा जाय थाए, किछि अर्थ देई फड़ बगीचा मध्य करा जाय थाए एवं कृषि योग्य मध्य ताकू करा जाय थाए। कृषि योग्य पतित भूमि अर्थात हैला 5 वर्ष धरी जो जगह रे कृषि करा जाय न थाए ताको आमे कृषि योग्य पतित भूमि बोली कहिथाउ। 4 रे अछि अनाबादी भूमि। अनाबादी भूमि अंतर्गत रे जाउछि चढ़ित अनाबादी। चढ़ित अनाबादी काको कुआ जाय ना जो भू संबड़ जो भूमि रे 1 वर्ष किंबा ताठारु कम समय पाई कृषि करा जाउ नथिबा भूमि को आमे चढ़ित अनाबादी भूमि बोली कहि परिबा। चढ़ित अनाबादी व्यतीत अन्यान्य अनाबादी भूमि जहाँकि 1 वर्ष किंबा 5 वर्ष पाई अव्यवहृत जमी जो जगह रे बिल्कुल से जमी को आमे व्यवहार करी ही नथिबु 1 वर्ष किंबा 5 वर्ष
ହଉ ସେ ଭୂମିକୁ ଆମେ ବ୍ୟବହାର କରି ହିଁ ନଥିବୁ, ତାକୁ ଆମେ ଅନ୍ୟାନ୍ୟ ଅନାବାଦୀ ଭୂମି ଭାବରେ ବ୍ୟବହାର କରିଥାଉ। ବକ୍ସ ଭିତରେ ଅଛି ତୁମେ ଜାଣିଛ କି? ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ଓ ପରିବହନ ପଥ ନିର୍ମାଣ, ନବୀକରଣ, ଖଣିଜ ଉତ୍ତୋଳନ, କଳକାରଖାନା ସ୍ଥାପନ, ବଜାର ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ ଇତ୍ୟାଦି କାର୍ଯ୍ୟ ନିମିତ୍ତ ମନୁଷ୍ୟ ଭୂ ସମ୍ବଳକୁ ବ୍ୟବହାର କରିଥାଏ। ଏହାକୁ ଭୂ ବ୍ୟବହାର ବୋଲି କୁହାଯାଇଥାଏ। ଆମେ ଭୂମିକୁ, ଏଠାରେ କୁହାଯାଇଛି ଯେ ଆମେ ଭୂମିକୁ ଆମର ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିଥାଉ, ଯେପରିକି ବସତି ସ୍ଥାପନ, ଆମେ ଭୂମି ଉପରେ ବାସଗୃହ ସ୍ଥାପନ କରିଥାଉ ଏବଂ କୃଷି କାର୍ଯ୍ୟ ମଧ୍ୟ କରିଥାଉ, ପଶୁପାଳନ କରିଥାଉ ଏବଂ ଆମର ସୁବିଧା ଅନୁଯାୟୀ ଗମନାଗମନ ଅର୍ଥାତ୍ ରାସ୍ତାଘାଟ ମଧ୍ୟ ଆମେ ତିଆରି କରିଥାଉ, ପଥ ନିର୍ମାଣ କରିଥାଉ ଏବଂ ଖଣିଜ ଉତ୍ତୋଳନ କରିଥାଉ, ଯାହାଦ୍ୱାରା କି ଆମର ଆର୍ଥନୀତିକ ସୁଦୃଢ଼ ହୋଇଥାଏ। କଳକାରଖାନା ମଧ୍ୟ ସ୍ଥାପିତ କରାଯାଇଥାଏ ଭୂମି ଉପରେ। ଏହି ଭାବରେ ହିଁ ମନୁଷ୍ୟ ଭୂ ସମ୍ବଳକୁ ବ୍ୟବହାର କରିଥାଏ। ଏହାକୁ ଆମେ ଭୂ ବ୍ୟବହାର ବୋଲି କହିଥାଉ। ସେପରି ତଳେ ଗୋଟେ ଡ୍ରଇଂ ଦିଆଯାଇଛି 1 2 3 4 ଦିଆହେଇକି ଗୋଟେ ଡ୍ରଇଂ ଦିଆଯାଇଛି, ଯାହାକି ଭୂ ବ୍ୟବହାର କିପରି ଭାବେ ଆମେ ପରିବର୍ତ୍ତନ ହୋଇଥାଏ। ଫାର୍ଷ୍ଟରେ ଦେଖ, ଚାଳ ଘର ଅଛି, ବହୁତ କୃଷି ଭୂମି ଅଛି ଏବଂ ଅରଣ୍ୟ ଅଧିକ ପରିମାଣରେ ଅଛି। କିନ୍ତୁ ଡ୍ରଇଂ 2ରେ ଦେଖ, ଧୀରେ ଧୀରେ କ୍ରମଶଃ ପରିବର୍ତ୍ତନ ହେଇ ଯାହାକି 1ରେ ଥିଲା ମାଟି ରାସ୍ତା ଥିଲା, କିନ୍ତୁ ଧୀରେ ଧୀରେ ପକ୍କା ରାସ୍ତା ତିଆରି ହେଲା। ଚାଳ ଘରରୁ ପକ୍କା ଘର ତିଆରି କଲେ ଏବଂ କୃଷି ଜମି ମଧ୍ୟ କ୍ରମଶଃ ଧୀରେ ଧୀରେ କମିଗଲା ଏବଂ ଅଧିକ ପରିମାଣରେ ଅରଣ୍ୟ ଥିଲା, ମାତ୍ର ଲୋକଙ୍କ ଆଧିକ୍ୟତା ଏବଂ ଆବଶ୍ୟକତା ହେତୁ ଅରଣ୍ୟ କମି ଯାଇ ଘର ମଧ୍ୟ ବେଶୀ ହେଲାଣି, ତିଆରି ହେଇଛି। ଏବଂ ଡ୍ରଇଂ 3ରେ ଦେଖ, ଏଠାରେ ବିଲକୁଲ ବି ଚାଷ ପାଇଁ ବିଲକୁଲ ଜମି ନାହିଁ କି ଅରଣ୍ୟ ପାଇଁ ମଧ୍ୟ ଜାଗା ନାହିଁ ଏବଂ ବହୁତ ପରିମାଣରେ ପକ୍କା ଘର ତିଆରି ହେଇଛି। ଏବଂ ୟୁନିଟ୍ 4ରେ ତ ବିଲକୁଲ ବି କିଛି ନାହିଁ, ମତଲବ ଚାଷ ପାଇଁ ବିଲକୁଲ ଜାଗା ନାହିଁ ଏବଂ ଲୋକର ଆଧିକ୍ୟତା ହେତୁ ପରିବହନ ଏବଂ ରାସ୍ତାଘାଟ ପାଇଁ ପଥ, ଗାଡ଼ି ଇତ୍ୟାଦି ବହୁତ ପରିବହନ ପାଇଁ ବ୍ୟବହାର ହେଉଛି ଏବଂ ବହୁତ ସାରା ବିଲ୍ଡିଂ ମଧ୍ୟ ତିଆରି ହେଇଛି। ଏହିପରି ଭାବେ ଆମେ ଭୂ ସମ୍ବଳକୁ କ୍ରମଶଃ ବିନିଯୋଗ କରି ପରିବର୍ତ୍ତନ କରିଚାଲୁଛୁ। ମନୁଷ୍ୟର ଜ୍ଞାନ କୌଶଳ ଅନୁଯାୟୀ ପ୍ରଥମେ ମାଟି ରାସ୍ତା ଥିଲା, ତାପରେ ଧୀରେ ଧୀରେ ଆମର ଆବଶ୍ୟକତା ଅନୁଯାୟୀ ତାହା ପକ୍କା ହେଲା ଏବଂ ପକ୍କା ହୋଇ ଧୀରେ ଧୀରେ କ୍ରମଶଃ ଭୂ ସମ୍ବଳ କମି ଯାଉଛି ଏବଂ ଅରଣ୍ୟ ଏବଂ କୃଷି ଭୂମି ପାଇଁ ବିଲକୁଲ ବି ଜାଗା ନାହିଁ। ଏହିପରି ଭାବେ କ୍ରମଶଃ ପରିବର୍ତ୍ତନ ହୋଇ ଲାଷ୍ଟଲି ଯାହାକି ଡ୍ରଇଂ 4ରେ ଦେଖାଯାଇଛି, ସିର୍ଫ ଘର ଦେଖାଯାଉଛି, ବିଲ୍ଡିଂ ସବୁ ଦେଖାଯାଉଛି, ବିଲକୁଲ ଜାଗା ନାହିଁ, ଅରଣ୍ୟ ବିଲକୁଲ ଦେଖା ହିଁ ଯାଉନାହିଁ କିମ୍ବା ଚାଷ ଭୂମି ବିଲକୁଲ ଦେଖାଯାଉନାହିଁ। ଯେପରିକି ଆଜିକାଲି ଲୋକମାନଙ୍କ ଫିଟନେସ୍ ପାଇଁ ମିନି ପାର୍କ କରାହେଇଛି, ଯେପରି କ୍ୱାର୍ଟର ରହିଛି, ସେଠି କିଛି ନାହିଁ, ସବୁ ଜାଗାରେ ଘର, ରାସ୍ତା, ପରିବହନ ପାଇଁ ମଣିଷ ମଧ୍ୟ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଜଙ୍ଗଲକୁ ସଫା କରି ଯାଉଛି। ସେଥିପାଇଁ ଆଉ ଭୂ ସମ୍ବଳ ସମୟାନୁକ୍ରମେ କ୍ରମଶଃ କମି ଯାଉଛି। ନେକ୍ସଟ ଆମର ଭାରତ ମାନଚିତ୍ର ଦିଆଯାଇଛି, ଯେଉଁଠି ଭୂ ବ୍ୟବହାର ବିଷୟରେ ଦିଆଯାଇଛି। ଆମେ କେଉଁ ଭୂମି କେଉଁ ହିସାବରେ ଆମେ ବ୍ୟବହାର କରିଥାଉ, ଯାହାକି
ଏଇଠି ଦିଆହେଇଛି ଚାଷୋପଯୋଗୀ ଭୂମିର ସିମ୍ବଲ, ମରୁଭୂମିର ସିମ୍ବଲ, ଅରଣ୍ୟଭୂମି, ଶିଳ୍ପ ବ୍ୟବହୃତ ଭୂମି, ଚାରଣ ଏବଂ ଚାଷୋପଯୋଗୀ ଭୂମି, ବାଲିଆ ଏବଂ ମୃଦୁଚାରଣ ଭୂମି ସିମ୍ବଲ ଦିଆହେଇଛି ଆମର ଭାରତ ମାନଚିତ୍ରରେ କେତେ ପରିମାଣରେ କେଉଁ ଭୂମି କିପରି ବ୍ୟବହାର କରାଯାଉଛି। ଏବଂ ନେକ୍ସଟ ରହିଛି ଭୂସମ୍ବଳ ବ୍ୟବହାର ସାଧାରଣତଃ ଦୁଇ ପ୍ରକାରର। ଅବସ୍ଥା ଉପରେ ନିର୍ଭର କରିଥାଏ। ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ଭୂ ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ, ଜଳ ଇତ୍ୟାଦି ପ୍ରାକୃତିକ ଅବସ୍ଥା ଏବଂ ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ଅନ୍ତର୍ଗତ। ଏହି ଅବସ୍ଥା ଗୁଡ଼ିକ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ହୋଇଥାଏ, ତେଣୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂସମ୍ବଳକୁ ବ୍ୟବହାର କରାଯାଇଥାଏ। ଭୂସମ୍ବଳ ସାଧାରଣତଃ ଦୁଇ ପ୍ରକାର ରହିଛି। ଭୂସମ୍ବଳର ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥାରେ କରାଯାଇଥାଏ, ଯାହାକି ପ୍ରାକୃତିକ ଅବସ୍ଥାରେ ଏବଂ ସେକେଣ୍ଡ ରହିଲା ମାନବୀୟ ଅବସ୍ଥାରେ। ଭୂ ପ୍ରକୃତି ଯାହାକି ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ, ଜଳ, ଯାହାକି ପ୍ରାକୃତିକ ଅବସ୍ଥା, ତାହା ଏକ ପ୍ରକୃତିରୁ ଆମକୁ ସିଧାସଳଖ ମିଳିଥାଏ, କିଛି ପରିବର୍ତ୍ତନ ନ କରିକିନା, କିଛି ବିନା ପରିବର୍ତ୍ତନରେ ଆମକୁ ଏସବୁ ପଦାର୍ଥ ମିଳିଥାଏ। ତେଣୁ ଏହା ସବୁ ପ୍ରାକୃତିକ ଅବସ୍ଥାର ଅନ୍ତର୍ଗତ। ଏବଂ ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ଅନ୍ତର୍ଗତ। ଏହା ସବୁ ମାନବୀୟ ଅବସ୍ଥାର ଅନ୍ତର୍ଗତ, ଯାହାକି ମାନବ ପ୍ରକୃତିରୁ ମିଳୁଥିବା ଜିନିଷକୁ ବହୁତ କିଛି ଚେଞ୍ଜେସ୍ କରିଥାଏ। ଚେଞ୍ଜେସ୍ କରିବା ଦ୍ୱାରା ଯେପରିକି ଆଗରୁ ଗଛ ତଳେ ପଢ଼ୁଥିଲେ, ଧୀରେ ଧୀରେ କ୍ରମଶଃ ମାନବୀୟ କାର୍ଯ୍ୟକଳାପରୁ ଆମେ ସ୍କୁଲ ବନେଇଛୁ, ସେ ସ୍କୁଲରେ ଆମେ ପଢ଼ୁଛୁ, ଯାହାକି ଶିକ୍ଷା ଅନୁଷ୍ଠାନ, ତାହା ମାନବୀୟ କାର୍ଯ୍ୟକଳାପ ବା ମାନବୀୟ ଅବସ୍ଥାର ଅନ୍ତର୍ଗତ। ଏବଂ ଭାରତରେ ଭୂ ବ୍ୟବହାର। ଭାରତର ସମୁଦାୟ ଭୂସମ୍ବଳର ଆୟତନ ରହିଛି 32,87,000 ବର୍ଗ କିଲୋମିଟର। ଏହାର କ୍ରାନ୍ତୀୟ ଅବସ୍ଥିତି ଓ ଅନୁକୂଳ ମୌସୁମୀ ଜଳବାୟୁର ପ୍ରଭାବ ଯୋଗୁଁ ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ। ଯେପରିକି ଆମେ ଭୂସମ୍ବଳକୁ ଅରଣ୍ୟ ଭୂମି ରୂପରେ ବ୍ୟବହାର ବା ବିନିଯୋଗ କରିଥାଉ। କିପରି ବିନିଯୋଗ କରିଥାଉ? ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ଅରଣ୍ୟ ଭୂମିର ଅନ୍ତର୍ଗତରେ ଶତକଡ଼ା 22.5 ଭାଗ ଅରଣ୍ୟ ଭୂମିର ଅନ୍ତର୍ଗତରେ ଯାଉଛି। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 73 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ ଏବଂ ଶତକଡ଼ା 20 ଭାଗ ସମତଳ ଭାଗରେ ରହିବା ଆବଶ୍ୟକ। ମାତ୍ର ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷିଭୂମି ଏବଂ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି ଏବଂ ଏହା ଅରଣ୍ୟ ଭୂମିର ପରିମାଣକୁ ହ୍ରାସ କରୁଛି। ଏହା ଫଳରେ ଜଳବାୟୁର ପରିବର୍ତ୍ତନ, ବୃଷ୍ଟିପାତର ଅନିୟମିତତା, ତାପମାତ୍ରାରେ ବୃଦ୍ଧି, ବାରମ୍ବାର ବାତ୍ୟାବର୍ତ୍ତ ଇତ୍ୟାଦି ପରିଲକ୍ଷିତ ହେଉଛି। ଆମେ ଜାଣିଛୁ ଯେ
ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ହେବାରୁ କ୍ରମଶଃ ଭୂ ସମ୍ବଳ କମି କମି ଯାଉଛି। ଜନସଂଖ୍ୟା ବଢ଼ୁଛି, ଜନସଂଖ୍ୟାର ଆବଶ୍ୟକତା ମଧ୍ୟ ବଢ଼ୁଛି, ତାର ଆବଶ୍ୟକତା ବଢ଼ୁଛି ଏବଂ ରହିବା ପାଇଁ ତାଙ୍କୁ ଜାଗା ଦରକାର। ସେଥିପାଇଁ କ୍ରମଶଃ ସେମାନେ ଅରଣ୍ୟ ଜାଗାକୁ ବା ଅରଣ୍ୟ ଜଙ୍ଗଲ ଥିବା ଜାଗାକୁ ସଫା କରି ନିଜ ପାଇଁ ଘର ତିଆରି କରୁଛନ୍ତି, ଯାହାଦ୍ୱାରା କି କୃଷି ପାଇଁ ଜାଗା ନାହିଁ କିମ୍ବା ଅରଣ୍ୟ ପାଇଁ ମଧ୍ୟ ଜାଗା ନାହିଁ। କିନ୍ତୁ ଜାତୀୟ ଅରଣ୍ୟ ନୀତି ହିସାବରେ 73% ଅରଣ୍ୟ ଭୂମି ସଂରକ୍ଷିତ ରହିବା ନିତ୍ୟାନ୍ତ ଆବଶ୍ୟକ। ସେଥିରୁ 60% ଆମକୁ ପାର୍ବତ୍ୟ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ ଏବଂ 20% ସମତଳ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ। ମାତ୍ର ଦ୍ରୁତ ଜନସଂଖ୍ୟା ଦ୍ୱାରା ଏହା ସମ୍ଭବ ହୋଇପାରୁନାହିଁ ଏବଂ କ୍ରମଶଃ ଅରଣ୍ୟ ଭୂମି କମି କମି ଯାଉଛି ଏବଂ ଏହାଦ୍ୱାରା ବିଶ୍ୱ ଜଳବାୟୁର ପରିବର୍ତ୍ତନ ଘଟିଥାଏ, ଯାହାକି ବୃଷ୍ଟିପାତର ଅନିୟମିତ ଦେଖାଯାଇଥାଏ, ତାପମାତ୍ରାରେ ମଧ୍ୟ ବୃଦ୍ଧି ଦେଖାଯାଇଥାଏ ଏବଂ ବହୁତ କିଛି ଜଳବାୟୁରେ ପରିବର୍ତ୍ତନ ହୋଇଥାଏ, ବନ୍ୟା ବାତ୍ୟା ବିପର୍ଯ୍ୟୟ ସବୁ ଘଟିଥାଏ। ଭାରତର ସମୁଦାୟ ଭୂସମ୍ବଳର ପରିମାଣ ସମଗ୍ର ପୃଥିବୀର ଭୂସମ୍ବଳର ପରିମାଣର ପ୍ରାୟ 2.4% ଏବଂ ଜନସଂଖ୍ୟାର ପ୍ରାୟ 16%। ତେଣୁ ଭାରତରେ ପ୍ରତ୍ୟେକ ବ୍ୟକ୍ତି ପ୍ରତି ପ୍ରାୟ 0.48 ହେକ୍ଟର ବ୍ୟବହାର ଯୋଗ୍ୟ ଭୂମି ରହିଛି, ଯାହାକି ପୃଥିବୀର ଅନ୍ୟ କେତେକ ଦେଶ ତୁଳନାରେ ଯଥେଷ୍ଟ କମ୍, ଯଥା ରୁଷିଆରେ 8.43 ହେକ୍ଟର ଏବଂ ଚୀନରେ 0.93 ହେକ୍ଟର। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଏବଂ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ରହିଛି। ଏହା ଉକ୍ତ ଅଞ୍ଚଳର ସମୁଦାୟ କ୍ଷେତ୍ରଫଳର ପ୍ରାୟ 80%। ସେହିପରି ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଜାମ୍ମୁ ଓ କାଶ୍ମୀର ଏବଂ ଦାଦ୍ରା ଓ ନଗର ହାବେଳୀରେ ଏହା 40-80%। ଗୋଆ, ଆସାମ, ସିକିମ, ମଧ୍ୟପ୍ରଦେଶ, ଓଡ଼ିଶା, କେରଳ, ମଣିପୁର, ଆନ୍ଧ୍ରପ୍ରଦେଶ ଓ ହିମାଚଳ ପ୍ରଦେଶରେ ଏହା 20-40% ଏବଂ ଅବଶିଷ୍ଟ ରାଜ୍ୟଗୁଡ଼ିକରେ ଏହା 20%ରୁ କମ୍ ଅଞ୍ଚଳରେ ପରିବ୍ୟାପ୍ତ। ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ବିହାର ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି। ହିମାଳୟର ତରାଇ ଅଞ୍ଚଳରେ ଅରଣ୍ୟ ସଫା କରି କୃଷିକାର୍ଯ୍ୟ ଓ ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକଙ୍କର ପୁନର୍ବାସ ନିମିତ୍ତ ବ୍ୟବହାର କରାଯାଇଛି। ଏଠାରେ କୁହାଯାଇଛି ଯେ ଭୂସମ୍ବଳ ସମୁଦାୟ ଭାରତରେ ପ୍ରାୟ 2.4% ରହିଛି, ଯାହାକି ଜନସଂଖ୍ୟାର ସମୁଦାୟ 16%। ସେଥିପାଇଁ ପ୍ରତି ବ୍ୟକ୍ତି ପାଇଁ 0.48 ହେକ୍ଟର ଭୂମି ବ୍ୟବହାର ଉପଯୋଗୀ ରହିଛି, ଯାହାକି ବହୁତ କମ୍ ଭୂମି ରହିଛି। ଯେପରିକି ରୁଷିଆରେ ରହିଛି ପ୍ରତି ବ୍ୟକ୍ତି ପାଇଁ ରୁଷିଆରେ ରହିଛି 8.43, ଯାହାକି ଭାରତରେ ରହିଥିବା ପ୍ରତି ବ୍ୟକ୍ତି ଅପେକ୍ଷା ବହୁତ ଅଧିକ ଏବଂ ଚୀନରେ ରହିଛି 0.93 ହେକ୍ଟର, ଯାହାକି ଭାରତରୁ ପ୍ରତି ବ୍ୟକ୍ତିର ବ୍ୟବହାର ଉପଯୋଗୀ ଭୂମିଠାରୁ ଯଥେଷ୍ଟ ଅଧିକ। ମାତ୍ର ଚୀନରେ ବି ମଧ୍ୟ ଜନସଂଖ୍ୟା ଅଧିକ ରହିଛି, ମାତ୍ର ତାର ପ୍ରତି ବ୍ୟକ୍ତି ହିସାବରେ ବ୍ୟବହାର ଉପଯୋଗୀ ଭୂମି
ଭାରତରୁ ଅଧିକ ରହିଛି। ସେହିପରି ଯେପରି ଏଠାରେ କୁହାଯାଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅରୁଣାଚଳ ପ୍ରଦେଶରେ ଅରଣ୍ୟ ଭୂମି ଅଧିକ ପରିମାଣରେ ରହିଛି, ଯାହାକି ଅରଣ୍ୟ ଭୂମିର କ୍ଷେତ୍ରଫଳ ଏଠାରେ 80 ଭାଗ ରହିଛି। ସେହିପରି ମିଜୋରାମ, ନାଗାଲ୍ୟାଣ୍ଡ, ମେଘାଳୟରେ 40 ଭାଗରୁ 80 ଭାଗ ଅରଣ୍ୟ ଭୂମି ରହିଛି ଏବଂ ଗୋଆ, ଆସାମ, ସିକିମ, ଓଡ଼ିଶା, ମଣିପୁର, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ ଇତ୍ୟାଦିରେ ଅରଣ୍ୟ ଭୂମିର ପରିମାଣ 20ରୁ 40 ଭାଗ ରହିଛି ଏବଂ ଅବଶିଷ୍ଟ ଯାହାକି ବଢ଼ିଗଲା ରାଜ୍ୟ ସବୁ ରହିଲା ତାହା 20 ଭାଗରୁ କମ୍ ତାଙ୍କର ଅରଣ୍ୟ ଭୂମି ରହିଛି। ଯେପରିକି ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ପ୍ରାୟତଃ ଅରଣ୍ୟକୁ ସଫା କରାହେଉଛି ଏବଂ ହିମାଳୟର ତରାଇ ଅଞ୍ଚଳରେ ଅରଣ୍ୟକୁ ସଫା କରି ସେଠାରେ କୃଷି କାର୍ଯ୍ୟ କରାଯାଉଛି ଏବଂ ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ହୋଇଥିବା ଲୋକଙ୍କର ପୁନର୍ନିବାସ ପାଇଁ ବ୍ୟବହୃତ ହେଉଛି। ଅରଣ୍ୟ କ୍ଷୟର ମୁଖ୍ୟ କାରଣଗୁଡ଼ିକ ହେଉଛି ଜନବସତି, ବିଶେଷତଃ ନଗରୀକରଣ ଯୋଗୁଁ ଭୂମିର ଆବଶ୍ୟକତାରେ ବୃଦ୍ଧି, କୃଷି ଭୂମିର ଆୟତନ ବୃଦ୍ଧି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳଭଣ୍ଡାର ଓ ନଦୀ ଉପତ୍ୟକା ଯୋଜନା ଇତ୍ୟାଦି। ଏହାଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ ଅରଣ୍ୟ ଭୂମିର ଆୟତନ ହ୍ରାସ ପାଇଥାଏ। ଅରଣ୍ୟ ଭୂମି ରକ୍ଷା ପାଇଁ ଏବଂ ଏହାର ଆୟତନ ବୃଦ୍ଧି ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ସାମାଜିକ ନବୀକରଣ, କୃଷି କ୍ଷେତ୍ରୀୟ ନବୀକରଣ, ପୁନଃନବୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥାଗୁଡ଼ିକ ମୁଖ୍ୟ। ଅରଣ୍ୟ କ୍ଷୟ ହେବାରୁ ଜଳବାୟୁରେ ବହୁତ ଭାବରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ ଏବଂ ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହୋଇଥାଏ ଜନବସତି ସ୍ଥାପନ। ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ହେବାରୁ ଜନବସତି ମଧ୍ୟ ଦ୍ରୁତ ଗତିରେ ସ୍ଥାପିତ ହୋଇଥାଏ ଏବଂ ଜନବସତିର ଆବଶ୍ୟକତା ରହିଛି ଶିକ୍ଷା, ଗମନାଗମନ। ଏଥିଯୋଗୁଁ କ୍ରମଶଃ ଭୂସମ୍ବଳ ହ୍ରାସ ପାଇଥାଏ ଏବଂ ଖଣିଜ ପଦାର୍ଥ ଉତ୍ତୋଳନ କରିଥାଏ। ଜଳଭଣ୍ଡାର, ନଦୀ ଉପତ୍ୟକା ଯୋଜନା ଦ୍ୱାରା ମଧ୍ୟ ଅରଣ୍ୟ କ୍ଷୟ ହୋଇଥାଏ। ଅରଣ୍ୟ କ୍ଷୟ ହେବା ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ପରିଲକ୍ଷିତ ହୋଇଥାଏ, ଯାହାକି ମନୁଷ୍ୟର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଦ୍ୱାରା ଏବଂ ମନୁଷ୍ୟର ଆବଶ୍ୟକତା ପାଇଁ ଅରଣ୍ୟ ଦ୍ରୁତ ଗତିରେ କ୍ଷୟ ହୋଇଥାଏ। ତେଣୁ ତାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ମାନ ନିଆଯାଇଛି, ଯେପରିକି ନବୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ ପାଇଁ ଯୋଜନା କରାଯାଇଛି, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ କରାଯାଇଛି, ଯାହାଦ୍ୱାରା କି ଆମେ ଅରଣ୍ୟକୁ ସଂରକ୍ଷଣ କରିପାରିବା। ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଯୋଗୁଁ କ୍ରମଶଃ ଭୂସମ୍ବଳ ବ୍ୟବହାର ହୋଇଛି ଏବଂ ଅରଣ୍ୟର ଯେତିକି ପରିମାଣ ଅରଣ୍ୟ ରହିବା କଥା ସେତିକି ପରିମାଣର ଅରଣ୍ୟ ନ ରହିକି ଅରଣ୍ୟକୁ ସଫା କରି ସେଠାରେ ଜନବସତି ସ୍ଥାପନ କରୁଛନ୍ତି ଏବଂ ଜନବସତି ସହିତ ନିଜର ସୁବିଧାକୁ ଦେଖି ସେମାନେ ଗମନାଗମନ ପାଇଁ ପଥ, ଶିକ୍ଷାନୁଷ୍ଠାନ, ଶିଳ୍ପ ଇତ୍ୟାଦି ସ୍ଥାପନ କରୁଛନ୍ତି, ଯାହାଦ୍ୱାରା ଭୂସମ୍ବଳ କ୍ଷୟ ମଧ୍ୟ ହେଉଛି ଏବଂ ଅରଣ୍ୟ ଭୂମିର ବହୁତ ହ୍ରାସ ପରିଲକ୍ଷିତ ହୋଇଥାଏ ଏବଂ ଅରଣ୍ୟ ଭୂମି ହ୍ରାସ ଯୋଗୁଁ ବିଭିନ୍ନ ଜଳବାୟୁରେ ପରିବର୍ତ୍ତନ ଦେଖାଯାଇଥାଏ, ଯେପରିକି ଠିକ୍ ସମୟରେ ବୃଷ୍ଟିପାତ ହୋଇନଥାଏ, ତାପମାତ୍ରା ମଧ୍ୟ ବୃଦ୍ଧି ହୋଇଥାଏ, ପରିବେଶର ତାପମାତ୍ରା ବୃଦ୍ଧି ହୋଇଥାଏ ଏବଂ ବିଭିନ୍ନ ବିପର୍ଯ୍ୟୟ
ମଧ୍ୟ ହୋଇଥାଏ। ଖଣିଜ ଉତ୍ତୋଳନ ଯୋଗୁଁ ଭୂମିର ନଷ୍ଟ ହୋଇଥାଏ ବା ଭୂମି ବହୁତ ଜାଗାରେ କ୍ଷୟ ହୋଇଥାଏ, ଯାହାଦ୍ୱାରା ବନ୍ୟା, ବାତ୍ୟା, ଭୂମିକମ୍ପ ଇତ୍ୟାଦି ବିପର୍ଯ୍ୟୟ ମଧ୍ୟ ଘଟିଥାଏ। ଏଥିଯୋଗୁଁ ଆମକୁ ନିର୍ଦ୍ଦିଷ୍ଟ ଯୋଜନା କରିବା ଉଚିତ। ଏଥିଯୋଗୁଁ ଏହା ଅରଣ୍ୟ ଭୂମି ସଂରକ୍ଷଣ ପାଇଁ ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଡ଼ଛା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ କରିବା ଉଚିତ। ଆଜି ପାଇଁ ଏତିକି, ବାକି ଯାହା ରହିଲା ଆମେ ଆମର ନେକ୍ସଟ ଭିଡ଼ିଓରେ କରିବା। ଧନ୍ୟବାଦ।